ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାର ଦୁର୍ନୀତି ବିରୁଦ୍ଧରେ ସ୍ୱରୋତ୍ତୋଳନ କରାଯାଉଛି, ଆନ୍ଦୋଳନ କରାଯାଉଛି। ଆଜି ଖଣ୍ଡପଡ଼ା ବ୍ଲକରେ କାର୍ଯ୍ୟକ୍ରମ ଅଛି। ଆପଣ ଆସିଛନ୍ତି ସଭାପତି ସଭାପତି ଭାବରେ ଦେଖନ୍ତୁ, ଖଣ୍ଡପଡ଼ା ଜିଲ୍ଲା ଏବଂ ଏଭଳି ଏକ ଖଣ୍ଡପଡ଼ା ବ୍ଲକ ଏଭଳି ବ୍ଲକ ଅଫିସ ହେଇଛି ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ଆସିଲା ତାହା ଫେରିଗଲା, ଲୋକମାନଙ୍କୁ ମିଳିଲା ନାହିଁ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ଜନତା ଦଳବାଲା ଜଣ ଜଣକା 5-5 ଲେଖା ନେଇଛନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲେନି। ଏଠି ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଯୋଜନାରେ ଆସିଥିବା ପାଇଖାନା ଜିଲ୍ଲା ଦେଖାଉଛି ସବୁଆଡ଼େ ହୋଇଯାଇଛି, କିନ୍ତୁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ଜଣାପଡ଼ୁଛି ସେମାନଙ୍କୁ 6,000 ଟଙ୍କା ମିଳିଛି, ଆଉ ପଇସା ତାଙ୍କୁ ମିଳିନାହିଁ। ଏଠି ଯେଉଁ ଚାଉଳ ମିଳୁଛି ଯେଉଁଥିରେ ପ୍ରଧାନମନ୍ତ୍ରୀ 32.50 ପଠାଉଛନ୍ତି, ଏଠି ସେ ଚାଉଳ ଯେଉଁ ଲୋକ ପାଉଛନ୍ତି ମାଗଣା ଚାଉଳ ପ୍ରଧାନମନ୍ତ୍ରୀଙ୍କର, ସେ ଚାଉଳକୁ ବିକ୍ରି କଲେ ତା ଦାମ ହେଉଛି 14 ଟଙ୍କା, ଅର୍ଥାତ୍ ଚାଉଳର ବି 17 ଟଙ୍କା ଦୁର୍ନୀତି ହେଉଛି। ମାତୃତ୍ୱ ସୁରକ୍ଷା ଯୋଜନାରେ ଯେଉଁ ଜିନିଷ ଆସୁଛି ତାହା ଗାଁରେ ପହଞ୍ଚୁନାହିଁ। ଅଙ୍ଗନବାଡ଼ି ପାଇଁ ଯେଉଁ ପ୍ରକାରର ଖାଦ୍ୟ, ତାଙ୍କର ପୋଷାକ, ତାଙ୍କର ରେନକୋଟ୍, ତାଙ୍କର ସ୍ୱେଟର, ତାଙ୍କର ଜୋତା ଯାହା ଆସୁଛି ତାହା ମଧ୍ୟ ତଳେ ପହଞ୍ଚୁନାହିଁ। ଏଠିକାର CDPO ଏଠିକାର BDO ମିଶିକିରି ନୂଆ ଯୋଜନା କରିଛନ୍ତି, ସେ ଯୋଜନାର ନାଁ ହେଉଛି ହରିଲୁଟ୍ ଯୋଜନା। ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ତାଙ୍କୁ ପ୍ରୋତ୍ସାହନ କରୁଛି। ଖଣ୍ଡକରାବାସୀ ଆପଣ ଦେଖନ୍ତୁ ଆଜି ବି ଗରିବ ହୋଇକି ଅଛନ୍ତି, ଆଜି ବି ପ୍ରଧାନମନ୍ତ୍ରୀ ଆବାସ ତାଙ୍କ ପାଖରେ ନାହିଁ, ଆଜି ବି ପାଇଖାନା ତାଙ୍କ ପାଖରେ ନାହିଁ, ଆଜି ମଧ୍ୟ ଭଲ ଚାଉଳ ସେମାନେ ପାଉନାହାନ୍ତି। ଏଠିକାର ଡାକ୍ତରଖାନାରେ ଡାକ୍ତର ଛାଡ଼ନ୍ତୁ, ଡାକ୍ତର ତ ନାହାନ୍ତି, ଟେକ୍ନିସିଆନ ମଧ୍ୟ ନାହାନ୍ତି। ପ୍ରଧାନମନ୍ତ୍ରୀ ଡାକ୍ତରଖାନା କରିବା ପାଇଁ ପଇସା ଦେଇଦେଲେ, ଡାକ୍ତର ଆଉ ଟେକ୍ନିସିଆନ ଯୋଗାଇବା କାମ ରାଜ୍ୟ ସରକାର କରିଥିଲା, ଏଠି ନାହାନ୍ତି। ସ୍କୁଲରେ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ପଇସାରେ ଘର ତିଆରି ହେଲା, ପିଲାମାନଙ୍କ ପାଖକୁ ମଧ୍ୟାହ୍ନ ଭୋଜନ ଆସିଲା ତାକୁ ମଧ୍ୟ ଏମାନେ ହଡ଼ପ କରୁଛନ୍ତି, ପ୍ୟାଣ୍ଟ ସାର୍ଟ ଆସିଲା ତାକୁ ମଧ୍ୟ ଏମାନେ ହଡ଼ପ କରୁଛନ୍ତି, ଏବଂ ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି। ତେଣୁ ଆପଣ ଦେଖିବେ ଖଣ୍ଡପଡ଼ା ବ୍ଲକ ଏକ ଏଭଳି ବ୍ଲକ ହେଇଛି ଯାହାକି ଦୁର୍ନୀତିର ଗନ୍ତାଘର ହେଇଛି, ନାହିଁ ନାହିଁର ଜାଗା ହେଇଛି। ଏଠି ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଆସିଛନ୍ତି ତାହା ଜଣାଇ ଦେଉଛି ଯେ ବ୍ଲକରେ କେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି। ତେଣୁ ଆଜି କାର୍ଯ୍ୟକର୍ତ୍ତାମାନେ ଏଠୁ ନିଷ୍ପତ୍ତି ନେଲେ, ବ୍ଲକ ଅଫିସ ଆଗରେ ଆଜି ଧାରଣା ଦେଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି BDOଙ୍କର ୟା ଭିତରେ ପରିବର୍ତ୍ତନ ନ ହୁଏ, BDO ଯଦି ଲୋକମାନଙ୍କର କାମ ନ କରନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁକୁ ଯିବେ, ଆଜି ପ୍ରତିଜ୍ଞା ନେଇଛନ୍ତି ବିଜୁ ଜନତା ଦଳକୁ ସମୂଳେ ବିନାଶ କରିବା, ଏଠି ଭାରତୀୟ ଜନତା ପାର୍ଟିକୁ ଜିତେଇବା, ତାହେଲେ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ଗରିବ ଲୋକ ଲକ୍ଷ୍ୟପତି ହେବ, ଗରିବ ଲୋକ ପାଖରେ ସହରର ସମସ୍ତ ସୁବିଧା ସୁଯୋଗ ପହଞ୍ଚିବ, ତାହା ସେତେବେଳେ ସମ୍ଭବ ହେବ ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହେବ। ତେଣୁ କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇ ଯାଇଛନ୍ତି ସରକାରକୁ ପରିବର୍ତ୍ତନ କରିବେ, BJDକୁ ହଟେଇବେ, BJPକୁ ଆଣିବେ, ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ସାକାର ହେବ, ବିକଶିତ ହେବ ଖଣ୍ଡପଡ଼ା। ଆମେ ଆଜି ଏଇ ଯେଉଁ ଜନ ଆକ୍ରୋଶ ଆନ୍ଦୋଳନ କରୁଛୁ କାହିଁକି ନା, ଇଏ ବ୍ଲକ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ହୋଇଛି, ସାଧାରଣ ଜନତାଟିଏ ନ୍ୟାୟ ପାଉନି। ପ୍ରକୃତ ହିତାଧିକାରୀଟିଏ ତାର ଯେଉଁ ଆମର ନରେନ୍ଦ୍ର ମୋଦି ଯେତେ ଯୋଜନା କରିଛନ୍ତି ସେ ଯୋଜନାର ଲାଭ ଉଠାଇ ପାରୁନି। କେତେ BJD କର୍ମୀ ବୋଲି କହିକି କେବଳ ଯେତିକି ଲାଭ ଉଠାଉଛନ୍ତି, ନଚେତ୍ ଯିଏ BJP କହିଲା ବା ଅନ୍ୟ ଦଳକୁ ଗଲା ତାର ରାସନ କାର୍ଡ଼ କାଟି ଦିଆଯାଉଛି, ତାର ଚାଉଳ କାଟି ଦିଆଯାଉଛି, ତାର ଭତ୍ତା କାଟି ଦିଆଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି କାଟି ଦିଆଯାଉଛି। ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେ ଲୋକ ପାଇଛନ୍ତି ମଧ୍ୟ କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କର ୱାର୍କ ଅର୍ଡ଼ର ହେଲା ପରେ ମଧ୍ୟ ତାଙ୍କୁ ଠିକ୍ରେ ବିଲ୍ ପେମେଣ୍ଟ ହେଉନି, ଏବଂ କିଛି ଲୋକଙ୍କର ଘର ତାଙ୍କର ଘର ବାଡ଼ି ନାହିଁ ବୋଲି ଘର ନାହିଁ ବୋଲି ଭୂମିହୀନ ଲୋକ ମଧ୍ୟ ସେମାନେ ପାଇପାରୁନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ। ତେଣୁ ଯେଉଁ ଭୂମିହୀନ ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି ସେଇଟା କାହିଁକି କାର୍ଯ୍ୟକାରୀ ହେଉନି? ତା ଛଡ଼ା ଦେଖନ୍ତୁ ଆମର ଏଠି ମହାନଦୀ ଯେଉଁ ଅଛି ଗୋଟେ ନଦୀ ମଧ୍ୟ ଯୋଜନା ହୋଇପାରୁନି। ତେଣୁ ପ୍ରତି ବର୍ଷ ଇଏ ବନ୍ୟାରେ ମଣିପୁର କରବରଠୁ ମଣିପୁର ପର୍ଯ୍ୟନ୍ତ ସବୁ ଅଞ୍ଚଳ ଆମର ଜଳାର୍ଣ୍ଣବ ହେଉଛି। ସବୁ ବର୍ଷ ଆମେ ଖାଲି ଯାଉଛୁ ଦେଖୁଛୁ, କିନ୍ତୁ କୌଣସି ପ୍ରକାର ପ୍ରଶାସନ ଏହା ପାଇଁ କୌଣସି ଦାୟିତ୍ୱ ନେଉନି କି ଗୋଟେ ନଦୀ ବନ୍ଧଟିଏ କରୁନି। ଏମିତି ଅନେକ ପ୍ରକାରର ଏଠି ମାନେ ଅସୁବିଧା ଅଛି ଯେଉଁଟାକି ଆମେ ବ୍ଲକ ଘେରାଉ କରିଛୁ, ଆଉ ଆସନ୍ତା ଦିନରେ ମଧ୍ୟ ଆହୁରି ଅଧିକ ସଂଖ୍ୟାରେ ଆସିକି ବ୍ଲକ ଘେରାଉ କରିବୁ। ଯଦି ଏଠି BDO ପ୍ରକୃତ ହିତାଧିକାରୀଙ୍କୁ ଚୟନ ନ କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ପାଇବେ, ବା ଚାଉଳ ପତା ରାସନ କାର୍ଡ଼ ତାଙ୍କର ଏମିତି କାଟି ଦିଆଯାଉଥିବ, ତାହେଲେ ଆମର ପାଖରେ ବହୁତ ଏମିତି ପ୍ରମାଣ ଅଛି। ସେ ପ୍ରମାଣ ସହ ୟା ପରେ ଆମେ BDOଙ୍କ ପାଖକୁ ଆସିବୁ, ଦେବୁ, ଆପଣମାନଙ୍କୁ ମଧ୍ୟ ଜଣାଇବୁ। ସେତେବେଳେ ଟିକେ ଦୟାକରି ଆପଣମାନେ ଆସିବେ, ଆଉ ଯଦି ପ୍ରକୃତରେ ନ ପାଇବେ ତାକୁ ଟିକେ ଆପଣ ହାଇଲାଇଟ୍ କରିବେ TV ମାଧ୍ୟମରେ। ମୋର ଏତିକି ଅନୁରୋଧ। ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଏଇଠି BJD ବୋଲି କିଛି ନାହିଁ। ଆଉ ଏଇଠି BJD ମାନେ ଗୋଟେ ଲୋକ ଏଇଠି ପୁରା
प्रशासन ही न माने शासन ही न होई कि अछंती एठी त एमएलए को बीजेडी ऑलरेडी गोटे बहिष्कार करिछि एठी बीजेडी बोली किछि नाही तनो लोक माने ऑलरेडी गोटे बीजेपी पई माने तांकर मनोवृत्ति बीजेपी पई आसिलानी रे जनसाधारण भारतीय जनता पार्टी के वर्तमान सपोर्ट करियो बोली कहलानी आ नरेंद्र मोदी जो 5 वर्ष रे वर्तमान चाउल देलेनी नरेंद्र मोदी कर जो हिताधिकारी योजना आगर जानी पार नथिले सेटा आमे घर घर बुली कि जणैलुनी तनो जनसाधारण माने मा माने कृषक माने युवक माने समस्त वर्तमान भारतीय जनता पार्टी के भल पाई कि आसिलानी सेनकर सो मोटे गोटे आसिलानी जे आमे भारतीय जनता पार्टी के वर्तमान वोट दबो तो बले इलेक्शन आसुजी ता पूर्व राज्य सरकार बहुत गुडा योजना प्रणयन करचोंदी से प्रणयन कारण हला ओनली राजनैतिक पांठी संग्रह करिया आगामी इलेक्शन पारी हबा आपण माने देखुथिबे ए जो 50 लक्ष से कथा कहउचोंदी आमो ओडिसा नवीन ओडिसार कथा सेतरे जो जो प्रपोजल आसीजी ताहा कोनोसी पंचायत रु आसी नै किमा पंचायत समिति ता अप्रूवल होई नै से माने निज उद्यम से प्रपोजल दैचोंदी सेतुर किछि काम करिवे किछि काम करिवे नै से पैसा को हड़क करिवे आगामी इलेक्शन पारी हबा पई चेष्टा करिवे यही जो माध्यम पैलेट हूँ समस्त ब्लॉक एवं ब्लॉक रो सरकारी कर्मचारी विडुओ हूँ यही हूँ जेई हूँ ये पार्टी सरकारी कर पार्टी संग्रह कर राज्य सरकार दौरान से मैंने ये इलेक्शन लड़ुं आज यहाँ केवल ओडिशार नुहे ओडिशार समस्त ब्लॉक रे यही जन आक्रोश आंदोलन डाकरा दे भारतीय जनता पार्टी एथेर केवल भारतीय जनता पार्टी कर्मी नुहति ओतप्रोत भाव में समस्त हिताधिकारी जो मैंने वंचित होती समस्त एथेर सामिल होती ब्लॉक को आंदोलन को आपण मैंने देखिए जिते ब्लक से दौरान आवेदन पत्र हजार हजार आवेदन पत्र आसमें ब्लक परिपूर्ण हो जाने तो समस्त सुविधा सुजोग लोक जोगे दौरान फिर आहरी अभोग आसमी आवेदन पत्र आसूँ केमी ए सरकार हूँ गरीबर सरकार नुहे ए सरकार अवहेलित तो निष्पत्ति सरकार नुहे आम देखा जितेबाला भारतीय जनता पार्टी शासन आसो निश्चिंत भाव में लोक सुशासन पाइबे से हक कदा भी वंचित हो भारतीय जनता पार्टी समस्त 314 ब्लक साधारण लोक मान जो समस्या अच्छी किसी मौलिक समस्या जमीक वर्तमान समय परसेंटेज कल्चर जोठी गरीब लोक को प्रधानमंत्री नरेंद्र मोदी जी टंका पठाऊँ घर तोलियापाई से बहुत जगार हिताधिकारी मानक घर मिलूना विजु जनता दल कर्मी जो मान आगु पक्का घर थी से आउ गोटे घर मिलूँ और बहुत जगार जो गरीब लोकटी घर मिलू तीस हजार 35,000 टाँग लाखे लाच बीजेडी तलिय कर्मी मैंने जो मैंने ग्राउंड लेवल काम करें कलेक्शन में व्यस्त अच्छा आज आम प्रमुख मुद्दा को विडीओ को जनइलु सहित जो दलियों आधार रे पातर अंतर नीति चली जोठी माने नरेंद्र मोदी टंका आमर गाँव विकास पठाऊँच बूथ्र विकास वार्डर विकास पठाऊँच से टंकार हरिलुट चली सीमेंट रास्ता या प्रधानमंत्री सड़क योजना और से टंका को से बाटमारणा करके रास्ता 6 मास पर उड़ी जा क्वालिटी ऑफ वर्क अफेक्टेड हो सबू विषय को लेकिन आम वीडियो को आज खंडपड़ार सब जेन्युइन समस्या विभिन्न पंचायत लिस्ट ऑफ प्रॉब्लम्स को आम वीडियो के सामने उपस्थापन कलु वीडियो बीजेपी प्रतिनिधि मंडल समस्या को भल रूपे बुझिले से आमको प्रतिश्रुति तुरंत भाव यही समस्या गुड़ को समाधान करेंगे एवं जो भाव दलय आधार में पातर अंतर चलती वर्तमान समय अनेक गरीब लोक आज प्रधानमंत्री आवास योजना वंचित होती अनेक सरकारी योजना वंचित होती ऋण हो कृषि ऋण छाड़ विषय हो कि सरकारी जंत्रपाति किणवार विषय हो हर्टिकल्चर ठू नहीं कि अन्यान्य जिते सब सब्सिडी आसूसी से सब्सिडी विषय हो विजु जनता दल नेता मैंने जो भाया हरिलुट करियार व्यस्त अच्छा आम आज वीडियो सामने उपस्थापन करूँ वीडियो ए दिगरे कार्यानुषान ग्रहण करमको प्रतिश्रुति जदि आपंक आम वीडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।